ଦର୍ଶକବନ୍ଧୁ, ଦାନ୍ତ ମାଢ଼ି କିମ୍ବା ଏହାର ସିରା ପ୍ରସିରାରେ କୌଣସି ସମସ୍ୟା ହେଲେ, ବିଶେଷ କରି ଦାନ୍ତରେ ଦାନ୍ତ ବିନ୍ଧା ହୋଇଥାଏ ବା ଦାନ୍ତରେ ସମସ୍ୟା ଦେଖାଦେଇଥାଏ, କେବଳ ଦାନ୍ତ ବିନ୍ଧା ଗୋଟିଏ କାରଣରୁ ହୋଇନଥାଏ, ଅନେକ ଗୁଡ଼ିଏ କାରଣ ଏଥିପ୍ରତି ରହିଥାଏ। ଏବଂ ବିଶେଷ କରି ଦାନ୍ତ ବିନ୍ଧା ସମୟରେ ଆମେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଏବଂ ୟାର ଚିକିତ୍ସା ପଦ୍ଧତି କ'ଣ ରହିଛି, ରୁଟ୍ କେନାଲର ଆବଶ୍ୟକତା କେତେବେଳେ ପଡ଼େ, ଯଦି ଆମେ ଘରୋଇ ଉପଚାର କରୁଛନ୍ତି କେଉଁ ଘରୋଇ ଉପଚାର କରିବା ଜରୁରୀ, ଏବଂ ଯଦି ଅସହ୍ୟ ଦାନ୍ତରେ ଯନ୍ତ୍ରଣା ହେଉଛି ତେବେ ସେ ସମୟରେ କେଉଁ ମେଡିସିନ୍ ଆମେ ଖାଇବା ଏବଂ କେତେବେଳେ ଆମେ ଡାକ୍ତରଙ୍କ ପରାମର୍ଶ କରିବା, ଏସବୁକୁ ନେଇ ଆଲୋଚନା କରିବା ସବୁଥର ଭଳି। ଆଜି ମଧ୍ୟ ଆମ ସହିତ ଷ୍ଟୁଡିଓରେ ଜଣେ ଅଭିଜ୍ଞ ଡାକ୍ତର ଅଛନ୍ତି, ଆମ ସହିତ ଅଛନ୍ତି ସ୍ପୋର୍ଟସ ହସ୍ପିଟାଲର ଡକ୍ଟର ଅଛନ୍ତି, ଡେଣ୍ଟାଲ କନସଲ୍ଟାଣ୍ଟ ଡକ୍ଟର ପ୍ରିୟଙ୍କା ସାଇନି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି। ମ୍ୟାଡ଼ାମ, ଯେମିତି ମୁଁ କହୁଥିଲି ଯେ ଟପିକ୍ ଅଛି ଆମର ଆଜି ଦାନ୍ତ ବିନ୍ଧାକୁ ନେଇ, ଦାନ୍ତ ବିନ୍ଧା ଗୋଟେ କମନ୍ ଯଦି କହିବା ଯେ ସମସ୍ୟା, କାହିଁକିନା ବହୁତ ଜଣଙ୍କର ବିଭିନ୍ନ କାରଣରୁ ଦାନ୍ତ ବିନ୍ଧା ହୋଇଥାଏ। ତ ମ୍ୟାଡ଼ାମ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଦାନ୍ତ ବିନ୍ଧା ହେବାର ମୁଖ୍ୟ କାରଣ ସବୁ କ'ଣ? ଆକ୍ଚୁଲି ଦାନ୍ତ ବିନ୍ଧରେ ବହୁତ କାରଣ ହୁଏ। ଏଇଟା ମେନ୍ କାରଣ ହେଉଛି ଦାନ୍ତ ମଝିରେ, ଦାନ୍ତ ମଧ୍ୟରେ ଯେଉଁ ରୁଟ୍ ଅଛି ତା ଭିତରେ ନଉ ହୋଇଥାଏ, ସେଇଟା ଇରିଟେଡ୍ ହେଲା ଗଡ଼ି ସେ ଦାନ୍ତରେ ଯେଉଁ ଇନଫେକ୍ସନ୍ ହେଲେ ସେ ମେନ୍ କାରଣ ହେଉଛି ଦାନ୍ତ ବିନ୍ଧା ପାଇଁ। ଏଇଟା ଫାର୍ଷ୍ଟ ମେନ୍ କାରଣ ହେଉଛି ଟୁଥ୍ ଡିକେ, ଅର୍ ହ୍ୱାଟ୍ ୱି କ୍ୟାନ୍ ସେ ଡେଣ୍ଟାଲ କେରିଜ୍ଟା, ସେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ରେ ଯେଉଁ କହେ ଦାନ୍ତରେ ଯେଉଁ ପୋକ ଖାଇଯାଏ ସେଇଟା ମେନ୍ କାରଣ ଅଛି। ସେକେଣ୍ଡଟା ଅଛି ଆବ୍ସେସ୍ ଟୁଥ୍, ସେ ଦାନ୍ତରେ ଯେଉଁ ଆଖପାଖରେ ଯେଉଁ ଟିସ୍ୟୁଜ୍ ଅଛି, ମାଡ଼ି ଅଛି, ସେଟା ଯେଉଁ ଇନଫେକ୍ସନ୍, ସିଭିର୍ ଇନଫେକ୍ସନ୍ ହେଲା ପରେ ଯେଉଁ ପୁଜ ହୋଇଥାଏ ସେଇଟା ଅଛି ଆବ୍ସେସ୍ କଣ୍ଡିସନ୍ଟା, ସେଇଟା ଅଛି ଗୋଟେ କାରଣ। ଫ୍ରାକ୍ଚର୍ ଅର୍ କ୍ରାକ୍ ବି ଗୋଟେ କାରଣ ଅଛି, ଆକ୍ସିଡେଣ୍ଟ ହେଲେ କିଛି ଯେଉଁ ଫ୍ରାକ୍ଚର୍ ହୋଇଯାଏ, କିଛି ସଡନ୍ ଜର୍କରେ ଯେଉଁ କ୍ରାକ୍ ହୋଇଯାଏ ସେଇଟା ବି ଗୋଟେ କାରଣ ଅଛି। ଅର୍ ଏଇଟା ଅଛି ଇନଫେକ୍ଟେଡ୍ ଗମ୍ସରେ, ମାଡ଼ିରେ ଯେଉଁ ଇନଫେକ୍ସନ୍ ହୋଇଯାଏ ସେଇଟା ବି ଅଛି କାରଣ ଦାନ୍ତ ବିନ୍ଧା ପାଇଁ। ଅର୍ ସେମେ ଲୋକମାନଙ୍କର ସେଠି ସ୍ଲିପ୍ ଡିସଅର୍ଡର୍ସ ହୁଏ, ଷ୍ଟ୍ରେସ୍ ହୁଏ, ଅର୍ ବାଇଟ୍ ଇସ୍ୟୁଜ୍ ହୁଏ, ସେଇଟା ବି ଗୋଟେ କାରଣ ଅଛି। ଲୋକମାନଙ୍କର ଟିକେ ଟିଥ୍ ଗ୍ରାଇଣ୍ଡିଂ ଅର୍ କ୍ଲେନ୍ଜିଂ କରୁଛନ୍ତି ସେଇଟା କାରଣ ଅଛି ଦାନ୍ତ ବିନ୍ଧା ପାଇଁ। ସେନ୍ସିଟିଭିଟି ଗୋଟେ କାରଣ ଅଛି ଦାନ୍ତ ବିନ୍ଧା ପାଇଁ, ଦାନ୍ତରେ ଯେଉଁ ଲୋକମାନଙ୍କର ଯେଉଁ ହ୍ୟାବିଟ୍ ଅଛନ୍ତି, ପାନ ଖାଉଛନ୍ତି, ଏଟା ଗୁଟ୍କା ଖାଉଛନ୍ତି, ସେ ଯେଉଁ ଦାନ୍ତରେ ଯେଉଁ ଦାନ୍ତ ଘସିଯାଏ ସେଥିପାଇଁ ଯେଉଁ ସେନ୍ସିଟିଭିଟି ହୁଏ, ଅର୍ ସେଇଟା ବି ଗୋଟେ କାରଣ ଅଛି। ଅର୍ ଅଲଗା ବି କାରଣ ହେଇଥାଏ, ଏଇଟା ଇୟର୍ ପେନ୍ରେ, ହେଡ଼େକ୍ରେ, ଅର୍ ହାର୍ଟ ପ୍ରୋବ୍ଲେମ୍ରେ ବି ଦାନ୍ତ ହୋଇଯାଏ, ଏଇଟା ଇନଫେକ୍ସନ୍ ସାଇନସିସ୍ରେ ଇନଫେକ୍ସନ୍ ବି ଦାନ୍ତ ବିନ୍ଧା ହେଇଥାଏ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।